ଦର୍ଶକବନ୍ଧୁ ନମସ୍କାର, ମୁଁ ବିକ୍ରମ ୟୁଟ୍ୟୁବ୍ ସ୍ୱାଗତ କରୁଛି। ମୁଁ ବିକ୍ରମ, ମୁଁ ଆପଣଙ୍କୁ ଯେଉଁ ଆଜି ଭିଡ଼ିଓ ଦେଖାଉଛି ପାରାଦ୍ୱୀପର ବହୁତ ବଡ଼ ଜିନିଷଟି, କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଏବଂ ଏ ଦିନରେ ପାରାଦ୍ୱୀପ ପୋର୍ଟକୁ ସର୍ବସାଧାରଣଙ୍କୁ ଫ୍ରି ମଧ୍ୟ ଥାଏ ବୋଇତ ବନ୍ଦାଣ ଦେଖିବା ପାଇଁକି। ବର୍ତ୍ତମାନେ ଶହ ଶହ ଲୋକ ମଧ୍ୟ ଆସି ରୁଣ୍ଡ ହୋଇ ଦେଖୁଛନ୍ତି କିପରି ଏଠି ବୋଇତ ବନ୍ଦାଣ ହୁଏ। ଦେଖନ୍ତୁ, ଆପଣ ମୋର ସର୍ବପ୍ରଥମ ଯେ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବେଲ୍ ବଟନ୍ ଦେଲେ ଆପଣ ମୋର ନୂଆ ନୂଆ ନୋଟିଫିକେସନ୍ ଦେଖିପାରିବେ, ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ ଏ ବୋଇତ କିପରି ହେଇଛି ଏବଂ ମୋ ସହିତ ନାଉରିଆ ଭାଇ ଜଣେ ଥିଲେ ମଧ୍ୟ ଫଟୋ ଉଠାଇଛନ୍ତି, ତାଙ୍କ ସହିତ ବି କଥା ହେବା କିଛି ଜାଣିବେ ଦେଖିବେ। କିନ୍ତୁ ଇଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, କେତେ ମଜାଦାର, ଆପଣ ଦେଖିଲେ ଜାଣିପାରିବେ। ଆସନ୍ତୁ ଦେଖିବା ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ ଏବଂ ଡାହାଣରେ ଯେଉଁ ବେଲ୍ ବଟନ୍ଟି ଅଛି ଆପଣ ଦିଅନ୍ତୁ, କାରଣ ମୋର ପାରାଦ୍ୱୀପର ଯେଉଁ ନୂଆ ନୂଆ ଭିଡ଼ିଓ ବନାଉଛି ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯାଇ ପହଞ୍ଚି ଆପଣ ଦେଖିପାରିବେ। ଆମର
দর্শক বন্ধু দেখুন মু আপনার যে দেখছি ইয়ে হচ্ছেন ভাই আমার নাউরিয়া ভাই বৈতর বর্তমানে কিছু সময় বন্ধান হব যে ভিতরকু বাণিজ্য হওয়াই চ্যানেলর সপোর্ট পাই সবসক্রাইব এবং বেল বটনটি দিন্তু মোর ভিডিওর নোটিফিকেশন সর্বপ্রথমে পৌঁছিব আপনার দেখিপারে দেখুন দর্শক বন্ধু ইয়ে হচ্ছেন বৈতর নাউরিয়া ভাই দেখুন দর্শক বন্ধু ইয়ে মু আপনার যে দেখছি ইয়ে ভিডিও পবিত্র কার্তিক পূর্ণিমা উপলক্ষে পারাদ্বীপর যে বৈত বন্ধান হচ্ছে এবিকা সব ডগ বুট সবু কেমি মানে লাইন হয়েকি রয়েছেন লক্ষ্য করতু
ଏବଂ ସିଏ ସବୁ ବୋଇତ ଆସିବ ଯେତେବେଳେ ସବୁ ତାଙ୍କ ସାଥିରେ ଯିବେ ବାଣିଜ୍ୟ କରିବା ପାଇଁ ଯେଉଁ ଯାଆନ୍ତି ସେ ଦେଖେଇବେ, ମୁଁ ଆପଣଙ୍କୁ ମଧ୍ୟ ଦେଖେଇବା ପାଇଁ ଚେଷ୍ଟା କରୁଛି। ବହୁତ ଦୁଃଖର କଥା ଯେ ଯେମିତି ମାନେ ଆମର ବହୁ ଆଡ଼ମ୍ବର ଇଏରେ ପଡ଼ିଛେ ଆମେ, ଯେହେତୁ ମୋର ଡ୍ୟୁଟି ବି ଅଛି, ମୁଁ ବେଶୀ କିଛି ଆପଣଙ୍କୁ ଦେଖେଇବା ପାଇଁ ସମ୍ଭବ ହୋଇପାରୁନି, କିନ୍ତୁ ମୁଁ ଆପଣଙ୍କୁ ତଥାପି ଦେଖାଉଛି। ଏସବୁ ଭିଡ଼ିଓ ଆପଣ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ବର୍ତ୍ତମାନ ବୋଇତ ସବୁ ବନ୍ଦାଣ ପାଇଁ ଆରମ୍ଭ ହୋଇଗଲାଣି। ଯେହେତୁ ଏଇ ବୋଟ୍ରେ ପାରାଦ୍ୱୀପରେ ଯେତେ ଜାହାଜ ଅଛନ୍ତି ସବୁ କିପରି ହର୍ନ ବଜାଯାଉଛି ଦେଖନ୍ତୁ, ଏବଂ ବୋଇତ ବନ୍ଧାଣ ଭିତରେ ପୋଜିସନ୍ ଥାନ୍ତି, ହର୍ନ ମାରନ୍ତି, ସିଗ୍ନାଲ ଦିଅନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ କିଭଳି ମାନେ ଦୃଶ୍ୟ ପାରାଦ୍ୱୀପ ପୋର୍ଟର। ଏ ବର୍ତ୍ତମାନ ବୋଇତ ବନ୍ଧାଣ ଭିତରେ ହେଉଛି, କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ପାରିଲିନି କାରଣ ମୋର ବି ଡ୍ୟୁଟି ଭିତରେ ରହିଯାଇଛି, ସେଥିପାଇଁ ଦେଖେଇ ପାରିଲିନି। କିନ୍ତୁ ବର୍ତ୍ତମାନ ବି ଆପଣଙ୍କୁ ଯେତିକିଟା ହେଉଛି ଦେଖାଉଛି।